ହାଏ ଗାଇସ୍, welcome କରୁଛି ମୋର ନ୍ୟୁ ମିନି ବ୍ଲଗ୍କୁ। ମୁଁ ଏବେ କଲେଜ ବାହାରି ପଡ଼ିଥିଲି। ଚାଲନ୍ତୁ କଲେଜ ଯିବା। ଏଇ ପିଲାଟିର ସବୁବେଳେ କ'ଣ ନା କ'ଣ କିଛି କିଣା ଚାଲିଥିବ। ଆମେ ଠିଆ ହେଇଥିଲୁ, ସେ କ'ଣ ଯାଇଥିଲା କ'ଣ କିଣିବା ପାଇଁ। ଏ ତାର ହସି ହସି ଗଡ଼ି ହେଉଛି। ଫାଇନାଲି ଆମେ ସେଠି କଲେଜ ପହଞ୍ଚି ଯାଇଥିଲୁ। ତାପରେ ଯେହେତୁ ଆଜି ଗୋଟେ ଏନ୍ଏସ୍ଏସ୍ ଥିଲା, ତା ଗୋଟେ ଯିବା ପାଇଁ ଥିଲା ଜାଗା। ଆମେ ଏଠି ଚାଲିଲୁ ସବୁ +2 ଛୁଆ, ଆମେ +3 ଛୁଆ, ମ୍ୟାଡ଼ାମ୍ ଦୁଇ ଜଣ, ଆମେ ସବୁ ବାହାରିଲୁ। ମୁଁ ମୋର ବୋତଲ ନେଇକି ଯାଇଥିଲି, ମୋତେ ଶୋଷ ଲାଗିଲା। ଏଠି ଆମେ ଆସି ପହଞ୍ଚି ଯାଇଥିଲୁ। ଯେମିତି ଜାଣିଲେ ସି ବିଚ୍ରେ ପାଣି ଆସୁଛି, କି ଖୁସି ସେମାନଙ୍କର! ଖୁସି ମାନେ କେମିତି ଖାଲି ଆମେ ଫଟୋ ଉଠାଇବା, ରିଲ୍ସ କରିବା, ଭିଡ଼ିଓ କରିବା। ଆଉ ମୁଁ ବି ତ ବହୁତ ଟିକେ ଖୁସି ହେଇଥିଲି। ମୁଁ ଯାଇକି ମୋ ଗୋଡ଼ ଓଦା କରୁଛୁ ମୁଁ, ଦେଖିବା ମୁଁ ଭାସିକି ଯାଉଛି କି ନାହିଁ। ଫାଇନାଲି ମୁଁ ଭାସି ନାହିଁ, ଅଛି। ତାପରେ ଏଠି ମ୍ୟାଡ଼ାମ୍ ଫଟୋ ଉଠାଉଥିଲେ କିଛି। ମୁଁ କହିଲି, "ମ୍ୟାଡ଼ାମ୍, ମୋର ଟିକେ ମିନି ବ୍ଲଗ୍ ହେଉଛି, ହାଏ କରିଦିଅନ୍ତୁ।" ଏଠି ସାର୍ ଦୁଇ ଜଣ କ'ଣ କରୁଥିଲେ ଅବଶ୍ୟ ମୁଁ ଜାଣିନାହିଁ, ବାକି ଭିଡ଼ିଓଟା କ୍ଲିକ୍ କରିଦେଇଥିଲି। କ'ଣ ଦୀପ ଜାଳିଥିଲେ ଆଉ ଦୀପ, ଧୂପ ଆଉ କଳସରେ ପାଣି ଲଗେଇ, ଆମ୍ବ ପତ୍ର ଲଗେଇଥିଲେ, ନେଇକି ତାକୁ ଭସେଇବା ପାଇଁ ଯାଇଛନ୍ତି। କ୍ଲିକ୍ କରିଦେଇଥିଲି। ଆଉ ତାପରେ ଏଠି ଆମେ କି ଇଏ ହଉଛେ ପାଣିର ଦେଖିକି। ତାପରେ ଏଠି ଟିକେ ଆମେ ବ୍ୟାନର ଧରିକି ଆମର ଫଟୋଟା ଉଠେଇ ଦେଇଥିଲୁ, ଯେବେଳେ ଟିକେ ଭିଡ଼ିଓ କରିଦେଇ ଯେଉଁ ଦିବସ ଗୁଡ଼ିକ କ'ଣ ନା ସେଗୁଡ଼ିକର କିଛି ଇମ୍ପୋର୍ଟାନ୍ସ ଥାଏ। ମୋ ନାଁ ହେଉଛି ଡକ୍ଟର ବିଶ୍ୱଜିତ ପଣ୍ଡା। ଆମେ ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ ଆଉ ଟ୍ରାଇବାଲ୍ ଇଥନୋଲୋଜିଷ୍ଟ, ଯେଉଁଥିରେ କି ଆମେ ମୋଷ୍ଟ ଅଫ୍ the ଓଡ଼ିଶାର ଟ୍ରାଇବ୍ସକୁ କଭର୍ କରୁ। ସେ ଟ୍ରାଇବ୍ସ ମାନଙ୍କର ତାଙ୍କର ଲାଇଫ୍, ପାଷ୍ଟ ଲାଇଫ୍ରେ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ସେସବୁ ଚାଲିଚଳନକୁ ଆମେ ଅନୁଧ୍ୟାନ କରିକି ସରକାରଙ୍କୁ ଜଣାଉ। ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଯୋଜନା ପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରୁ। ଆପଣମାନେ ତ ଦେଖିଲେ, ଏଠି ସାର୍ କିଛି କହିଦେଲେ। ତାପରେ ଆମକୁ କିଛି ଟିଫିନ୍ ମିଳିଯାଇଥିଲା ଆଉ ଫ୍ରୁଟି ମିଳିଯାଇଥିଲା। ଆମେ ଟିକେ କିଛି ଖାଇଦେଲୁ। ଏଠି ଖାଇ ଖୁଆ ସାରିଲା ପରେ ଯାହା ବି ଅଳିଆ ବୋତଲ ମୋତଲ ପଡ଼ିଥିଲା, ତାହାକୁ ଏମାନେ ସଫା କଲେ, ମୁଁ ନୁହଁ। ମୁଁ ତ ଭିଡ଼ିଓ କରୁଥିଲି ନା, ମୁଁ କେମିତି ସଫା କରିବି? ମୁଁ ଭିଡ଼ିଓ ମୁଁ ସଫା କରିନାହିଁ। ତାପରେ ଇଏ ତାର ଏଠି ନାଁ ଲେଖିବାରେ ବ୍ୟସ୍ତ। ଆରେ, ଇଏ ଏଠି କ'ଣ? ଇଏ ବି ଟିକେ ମଜା ନେଉଛି ନା ସମୁଦ୍ର ପାଣିରେ। ତାପରେ ଆମେ ଆମ କାମ ସାରି ଆମେ ପୁଣି ଚାଲିଲୁ ଗାଡ଼ିରେ ବସି କଲେଜ। ଆପଣମାନେ ଏମିତି କଲେଜ ଲାଇଫରେ କେତେ ମଜାମସ୍ତି କରିଛନ୍ତି, ନିହାତି କମେଣ୍ଟରେ କହିବେ। ତାପରେ ଆଜି ଆମେ ଆସି କଲେଜ ପହଞ୍ଚି ଯାଇଥିଲୁ। ଚାଲନ୍ତୁ କଲେଜ ଭିତରକୁ ଯିବା। ପିଲାମାନେ ତ ଏଠି ସବୁ ଅଛନ୍ତି ଆଉ ଆମେ ତ ଏବେ ଆସି ପହଞ୍ଚିଲୁ। ତାପରେ ମୁଁ ଏଠି ଟିକେ ମୋର କିଛି ଲେଖା ପାଠ ଥିଲା, ଲେଖିଦେଉଥିଲି। ଲେଖିଲା ଭିତରେ ଏଠି ସମୁଦ୍ରରୁ ଆମେ ଯେଉଁ ଆଣିଥିଲୁ ସେ ଶାମୁକା ଗୁଡ଼ା ଖୁଣ୍ଟିକି, ଦେଖନ୍ତୁ। ଆପଣମାନେ ଯଦି କେବେ ଦେଖିଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ତାପରେ ଏଠି କ୍ଲାସ୍ ହେଉଥିଲା, ମୁଁ ଟିକେ କ୍ଲାସ୍ କରିଦେଇଥିଲି। ଏଠି ଆମେ କ୍ଲାସ୍ କରିସାରି ଆମେ ଚାଲିଲୁ ମୋମୋସ୍ ଖାଇବା ପାଇଁ। ତାର ଲାଜ ବାବା, ଏ ତାର ହାଏ ଏଠି କରୁଛି, ହାଏ। ତାପରେ ମୁଁ ଟିକେ ଆଖି ମାରିଦେଉଛି। ଏଠି ବର୍ଷା କି ବର୍ଷା! ବର୍ଷା, ବିଜୁଳି ଘଡ଼ଘଡ଼ି ହେଲା। ଆମେ ଏଠି ଖାଇ ଖାଇ ଟିକେ ବସି ପଡ଼ିଥିଲୁ। ବସିସାରି ବର୍ଷା ଛାଡ଼ିଲା ପରେ ଆମେ ଘରକୁ ଆସିଥିଲୁ। ଆରେ, ଆପଣ ଭାବୁଛନ୍ତି କି ମୋର କ'ଣ ଡେଲି ପାର୍ସଲ୍ ଆସୁଛୁ? ନାଇଁ, ଏଇଟା ପୋଷ୍ଟାଲରେ ଆସିଥିଲା। ଯେହେତୁ ମୁଁ ଗୋଟେ ୱାର୍କ ଫ୍ରମ୍ ହୋମ୍ରେ କାମ କରୁଛୁ, ସେଇଥିରେ ଗୋଟେ ପ୍ରଡ଼କ୍ଟ ଆସିଥିଲା। ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଡେଲି ମିନି ବ୍ଲଗ୍ ଦେଖିବା ପାଇଁ ନିହାତି କମେଣ୍ଟ କରିବେ। ଇଏ ହେଉଛି ତୁଳସୀ ଭେନ୍ ହନି, ଯାହାକି ମହୁ, ଫର୍ ଏଭର୍ ଆଲୋଭେରା ଲିଭ୍ସ ଆଉ ଗୋଟେ।